ମାନେ ୱେଲକମ୍ ଟୁ ମିନି ବ୍ଲଗ୍। ଯେହେତୁ ମୁଁ କେଉଁଝର ଅଛି ଭୋଜିଟା ନ କଲେ ହେବନି ନା, କାହିଁକିନା ଡେଷ୍ଟିନେସନ୍ ହେଲା ଭୋଜି ପାଇଁ କେଉଁଝର। ଭାଇ ତାର ଯେଉଁ ମାନେ ଜାଗା ଆଉ ଆମ ବନ୍ଧୁ ଘର ଆସିକି ସଫାସଫି କରିକି ଏବେ ଚୁଲି ଲଗେଇଦେଲୁ। ଆଉ ଚୁଲି ଲଗେଇ ସାରିଲା ପରେ ଲୁଟୁ ବନ୍ଧୁ ମୁଢ଼ି ଆଣିକି ପିଆଜ କଟାକଟି ଚାଲିଛି ଆମର ଚିକେନ୍ ପାଇଁ, ମୁଢ଼ି ମାନେ ଷ୍ଟାର୍ଟର ପାଇଁ। ଆଉ ତା ଦେହରେ ମୁଢ଼ି ଖାଇଦେଇକି ତେବେ ଆମର ଲୁଟୁ ବନ୍ଧୁ ଆମର ଚିକେନ୍ ପାଇଁ ମସଲା ପ୍ରିପାରେସନ୍ କଲେ। ଆଉ ମସଲା ବି ରେଡ଼ି ହେଇଗଲାଣି। ତାପରେ ଆମେ ଆମର ଚିକେନ୍ ପକାଇଦେଲୁ। ଆଉ ଚିକେନ୍ ପକାଇ ସାରିକି ତାପରେ ଚିକେନ୍ଟା ଆଉ କିଛି ଟାଇମ୍ ସିଝେଇ ଦେଲୁ। ତାପରେ ଦେଖିବା ଦେ ଭିଉ ଏଇକି ଆମେ ଭିତରେ ଆମ ଚିକେନ୍ଟା ପୁରା ରେଡ଼ି ହେଇଥିଲା। ଦେଖିପାରୁଛୁ ଚିକେନ୍ କଷାଟା କୁଆ ଦେଖାଯାଉଛି, ଆଉ ପାଗଟା ବି ତା ସହିତ କେମିତି ଦେଖାଯାଉଛି। ଏବେ କାକୁଡ଼ି ସାଲାଡ଼ ଆଉ ରେଡ଼ି କରିଦେଲୁ। ଯେମିତି ବର୍ଷା ଟିକେ ପକା ଜଲ୍ଦି ଖାଇକି କେମିତି ଯିବୁ ଆମେ। ଆଉ ଏବେ ଆମର ଚିକେନ୍ ଦେଖିପାରୁଥିବେ କୋଉ ଭଳିଆ ଲୁକ୍ ଦେଖାଯାଉଛି। ଦେନ୍ ଆଉ ଏବେ ବନ୍ଧୁବାନ୍ଧବ ଖାଇ ପିଇକି ଆମେ ଏବେ ଘରକୁ